ପଡ଼ୋଶୀଙ୍କୁ ଟିକା ଯୋଗାଇ ପ୍ରଶଂସା ସାଉଁଟିଛି ଭାରତ। ମୋଦିଙ୍କ ଉଦାରତାକୁ କୃତଜ୍ଞତା ଜଣାଇଛନ୍ତି ମାଳଦ୍ୱୀପ, ଭୁଟାନ, ନେପାଳ ସମେତ ଅନ୍ୟ ପଡ଼ୋଶୀ ରାଷ୍ଟ୍ର। ଦେଶରେ ଟିକାକରଣ ଆରମ୍ଭ ହେବାର ମାତ୍ର 4 ଦିନ ମଧ୍ୟରେ ନିଜ ପଡ଼ୋଶୀଙ୍କୁ ସହଯୋଗର ହାତ ବଢ଼ାଇଛି ଭାରତ। ଟିକା ପ୍ରସ୍ତୁତିରେ ବିଶ୍ୱରେ ଆଗୁଆ ଥିବା ଭାରତ କରୋନା ଟିକାକରଣରେ ମଧ୍ୟ ରେକର୍ଡ ସୃଷ୍ଟି କରିଛି। ତେବେ ଭାରତ ନିଜ କଥା ଚିନ୍ତା କରିବା ସହିତ ବିପଦ ସମୟରେ ସହଯୋଗର ହାତ ବଢ଼ାଇଛି ପଡ଼ୋଶୀ ଦେଶମାନଙ୍କୁ। ନେବର୍ସ ଫାଷ୍ଟ ବା ଆଗ ପଡ଼ୋଶୀ ନୀତି ଆପଣାଇ ନିଜ ଦେଶରେ ଟିକାକରଣର ମାତ୍ର 4 ଦିନ ଭିତରେ ପଡ଼ୋଶୀଙ୍କୁ ଯୋଗାଇ ଦେଇଛି ଟିକା। ଏହାକୁ ନେଇ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଟିକା ଗ୍ରହଣ କରିଥିବା ବିଭିନ୍ନ ପଡ଼ୋଶୀ ଦେଶ। ବୁଧବାର ଦିନ ମାଳଦ୍ୱୀପ ଏବଂ ଭୁଟାନରେ ଟିକା ପହଞ୍ଚିବା ପରେ ଏହାକୁ ଭାରତର ସବୁଠୁ ବଡ଼ ଉଦାରତା ବୋଲି କହିବା ସହିତ ମୋଦିଙ୍କ କରୁଣା ଏବଂ ଉଦାରତାକୁ ମଧ୍ୟ ପ୍ରଶଂସା କରିଛନ୍ତି ମାଳଦ୍ୱୀପର ରାଷ୍ଟ୍ରପତି ଇବ୍ରାହିମ୍ ମହମ୍ମଦ ସୋଲି। ପ୍ରଥମ ପର୍ଯ୍ୟାୟରେ ମାଳଦ୍ୱୀପକୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପଠାଇଛି ଭାରତ। ମାଳଦ୍ୱୀପ ଲୋକଙ୍କ ପାଇଁ ଏହା ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟଙ୍କର ଏକ ମହାନ ଓ ଉଦାରପୂର୍ଣ୍ଣ ଦାନ ବୋଲି ନିଜ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ସୋଲି। ଭାରତ ସରକାର କି ତରଫ ସେ ମାଳଦ୍ୱୀପ କେ ଲୋଗୋ କୋ 1 ଲକ୍ଷ କୋଭିଡ-19 ଭ୍ୟାକ୍ସିନ କି ଖୁରାକ କା ଉପହାର ମିଳା ହେ। ଭାରତ ସେ ମିଲନେ ବାଲି କୋଭିଡ-19 ଭ୍ୟାକ୍ସିନ ମେ ମାଳଦ୍ୱୀପ ସବସେ ପହଲେ ଦେଶ ହେ। ଇସ ମୁଶକିଲ ବକ୍ତ ମେ ଅପନେ ଦେଶ ଦେଖଭାଲ କରତେ ହୁଏ ଭି ଭାରତ ହମେଶା କି ତରହ हमारे लिए मजबूत और पक्के तौर पर खड़ा। भारत हमारा सबसे पहले जवाब देने वाला दोस्त रहा है। ସେହିପରି ଭାରତ ତରଫରୁ ଭୁଟାନକୁ ପଠାଯାଇଥିବା 1 ଲକ୍ଷ 50 ହଜାର କୋଭିସିଲ୍ଡ ଟିକାକୁ ବୁଧବାର ଦିନ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି ଏହାର ପ୍ରଧାନମନ୍ତ୍ରୀ ଡକ୍ଟର ଲୋଟି ସେରିଙ୍ଗ। ଏଥିପାଇଁ ଭାରତକୁ କୃତଜ୍ଞତା ଜଣାଇବା ସହିତ ଭୁଟାନର ବିଶ୍ୱସ୍ତ ବନ୍ଧୁ ଭାରତ ତରଫରୁ ଏହା ଏକ ଉପହାର ବୋଲି କହିଛନ୍ତି। ଏହା ସହିତ ଭାରତବାସୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଧାର ଦୃଷ୍ଟିଭଙ୍ଗୀକୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ସେ। ବିଶେଷକରି ଭାରତ ନିଜ ଟିକା ଆବଶ୍ୟକତା ପୂରଣ କରିବା ପୂର୍ବରୁ ଭୁଟାନକୁ ସାହାଯ୍ୟ କରିଛି ବୋଲି ଡକ୍ଟର ସେରିଙ୍ଗ କହିଛନ୍ତି। ସେହିପରି ଗୁରୁବାର ଦିନ ପଡ଼ୋଶୀ ନେପାଳକୁ ମଧ୍ୟ 10 ଲକ୍ଷ କୋଭିସିଲ୍ଡ ଟିକା ପଠାଇଛି ଭାରତ। ଭାରତ ସହିତ ସୀମା ବିବାଦ ଆରମ୍ଭ କରିଥିବା ସତ୍ତ୍ୱେ ମହାମାରୀ ସମୟରେ ନେପାଳକୁ ବିଭିନ୍ନ ଔଷଧ ଓ ଚିକିତ୍ସା ସାମଗ୍ରୀ ଯୋଗାଇ ଆସିଛି ଭାରତ। ଏଥିପାଇଁ ଭାରତକୁ କୃତଜ୍ଞତା ଜଣାଇଛି ନେପାଳ। ଭୁଟାନ, ମାଳଦ୍ୱୀପ, ନେପାଳ, ବାଂଲାଦେଶ, ମିଆଁମାର ଏବଂ ସେସେଲ୍ସକୁ ଟିକା ଯୋଗାଣ ଆରମ୍ଭ କରିବା ସହିତ ଆଗାମୀ ଦିନରେ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ମରିସସ୍କୁ ଟିକା ଯୋଗାଇବାକୁ ଯୋଜନା ରଖିଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।